ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରେଷ୍ଟିଂ ନ୍ୟୁଜ୍ ସୋନାଲିକୁ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ ମୋର ଏକମାତ୍ର ଲକ୍ଷ୍ୟ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। ପିଲାମାନେ ଟେନ୍ଥ କ୍ୱାଲିଫାଏ କରିସାରିଲା ପରେ କେଉଁ ଷ୍ଟ୍ରିମ୍ରେ ପଢ଼ିବେ, କେଉଁ ଷ୍ଟ୍ରିମ୍ଟି କ୍ୟାରିୟର ପାଇଁ ଭଲ। ଆପଣମାନେ ଜାଣିଥିବେ, ପ୍ଲସ୍ ଟୁ ପଢ଼ିବାକୁ ହେଲେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ଏହି ଚାରୋଟି ଷ୍ଟ୍ରିମ୍ରୁ ଗୋଟିଏ ଷ୍ଟ୍ରିମ୍କୁ ଚୁଜ୍ କରି ପଢ଼ିବାକୁ ପଡ଼ିବ। ଲୋକମାନଙ୍କର ଗୋଟେ ଭୁଲ ଧାରଣା ଥାଏ କି ଯିଏ ସାଇନ୍ସ ନିଏ ସିଏ ଭଲ ଷ୍ଟୁଡ଼େଣ୍ଟ, ଅଦର ଷ୍ଟ୍ରିମ୍ର ପିଲାମାନଙ୍କର ଟ୍ୟାଲେଣ୍ଟ ହିଁ ନଥାଏ। କିନ୍ତୁ ବାସ୍ତବରେ ଷ୍ଟ୍ରିମ୍ ଭିତରେ ଭଲ ଖରାପ କିଛି ନଥାଏ। କ୍ୟାରିୟର ପାଇଁ ସବୁଠାରୁ ଭଲ ଷ୍ଟ୍ରିମ୍ ହେଉଛି ଆପଣ ଯେଉଁ ଷ୍ଟ୍ରିମ୍ରେ ବେଷ୍ଟ ଦେଇପାରିବେ। ସବୁ ଷ୍ଟ୍ରିମ୍ର ସ୍କୋପ୍ ଅଛି। ଆପଣମାନେ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଡିସିସନ୍ ନେବାକୁ ଥାନ୍ତି, ସେମାନେ ଜଣେ ଜଣେ ହାୟର ଏଜୁକେଟର୍। ଆଉ ଶିକ୍ଷା କ୍ଷେତ୍ରରେ ଯିଏ ଡିସିସନ୍ ନିଅନ୍ତି, ତାଙ୍କୁ ଶିକ୍ଷାବିତ୍ କୁହାଯାଏ। ଆଉ ସେମାନେ ଆମ ସାଧାରଣ ଲୋକମାନଙ୍କ ଠାରୁ 100 ଗୁଣରେ ଶିକ୍ଷିତ। ସେମାନେ ଯେଉଁ ଡିସିସନ୍ ନେଇଥାନ୍ତି, ତାହା ଫଳପ୍ରଦ ହିଁ ହୋଇଥାଏ। ଲୋକମାନେ କହନ୍ତି କି ସାଇନ୍ସ ପଢ଼ିଲେ ସବୁ କରିପାରିବ, ଅଦର ଷ୍ଟ୍ରିମ୍ର କିଛି ଭ୍ୟାଲୁ ହିଁ ନାହିଁ। କିନ୍ତୁ ସେମାନେ ବି ଜାଣିବା ଦରକାର, ଗଭର୍ଣ୍ଣମେଣ୍ଟରେ ଯେଉଁ ଶିକ୍ଷାବିତ୍ ମାନେ ରହିଛନ୍ତି, ସେମାନେ ଜ୍ଞାନ ଅର୍ଜନ କରି ଶିକ୍ଷାବିତ୍ ହେଇଛନ୍ତି। ଆର୍ଟ୍ସ, କମର୍ସ, ଭୋକେସନାଲରେ ଯଦି କିଛି ସ୍କୋପ୍ ନଥାନ୍ତା, ସୋସାଇଟିରେ ଯଦି ତା'ର କିଛି ଭ୍ୟାଲୁ ନଥାନ୍ତା, ସେମାନେ ଏମିତି ଷ୍ଟ୍ରିମ୍ କାହିଁକି ସୋସାଇଟିକୁ ପ୍ରୋଭାଇଡ଼ କରିଥାନ୍ତେ? ଯଦି ସାଇନ୍ସକୁ ଛାଡ଼ିଲେ ଅଦର ଷ୍ଟ୍ରିମ୍ର କିଛି ଭ୍ୟାଲୁ ନଥାନ୍ତା, ଆମ ଶିକ୍ଷା ବ୍ୟବସ୍ଥା ଏପରି ହୋଇଥାନ୍ତା କି ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 10 ଯାଏଁ ପିଲା ଯେପରି ସବୁ ସବଜେକ୍ଟକୁ କମ୍ପଲସରି ପଢ଼ୁଥିଲେ, ସେମିତି ପ୍ଲସ୍ ଟୁ ପରେ ବି ପିଲାମାନେ କମ୍ପଲସରି ସମସ୍ତେ ହିଁ ସାଇନ୍ସ ପଢ଼ିଥାନ୍ତେ। ଯଦି ଆପଣ ଫ୍ୟୁଚରରେ କିଛି ଭଲ କରିବାକୁ ଚାହୁଁଛନ୍ତି, ସେଠି ଷ୍ଟ୍ରିମ୍ର କୌଣସି ଆବଶ୍ୟକ ନଥାଏ। ଆପଣ ଯେଉଁ ଷ୍ଟ୍ରିମ୍ ନିଅନ୍ତୁ, ସେହି ପାଠରେ ଯଦି ବେଷ୍ଟ ଦେଇପାରିବେ, ସେଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ଷ୍ଟ୍ରିମ୍ ହେବ। ଦେଖିଥିବେ ଆପଣମାନେ, ଯଦି ଜଣେ କହିବ କି ମୁଁ ସାଇନ୍ସ ପଢ଼ୁଛି, ଲୋକମାନଙ୍କର ମେଣ୍ଟାଲିଟି କି ପିଲାଟା ନିଶ୍ଚୟ ଭଲ ପଢ଼ୁଥିବ। ଷ୍ଟ୍ରିମ୍ ଦେଖିକି ଟ୍ୟାଲେଣ୍ଟ ଦେଖାଯାଏନି। କିଏ ପଢ଼ୁଥିଲା ଆଉ କିଏ ନ ପଢ଼ୁଥିଲା, ସେଇଟା ରେଜଲ୍ଟରୁ ଜଣାପଡ଼େ। ଆପଣମାନେ ଜାଣିଥିବେ, ସମସ୍ତେ ଭାବନ୍ତି କି ଯିଏ ଭଲ ମାର୍କ ରଖିବ ସେ ସାଇନ୍ସ ପଢ଼ିବ ଆଉ ଯିଏ କମ୍ ମାର୍କ ରଖିବ ସେ ଆର୍ଟ୍ସ ପଢ଼ିବ। କିନ୍ତୁ ଆପଣମାନେ ଦେଖିଥିବେ, ପିଲା 35% ରଖିକି ସାଇନ୍ସ ପଢ଼ୁଛନ୍ତି ଆଉ କିଏ 95 ରଖିକି ବି ଆର୍ଟ୍ସ ଚୁଜ୍ କରୁଛନ୍ତି। ଆପଣମାନେ ଭାବୁଥିବେ, ଯିଏ 95 ରଖିବ ସିଏ ତ ଭଲ ଷ୍ଟୁଡ଼େଣ୍ଟ ହେଇଥିବ, ସିଏ କାହିଁକି ବା ଆର୍ଟ୍ସ ରଖିବ? ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି। ଏହି କଥାଟି ଶୁଣିଲା ପରେ ଆପଣମାନେ ବି ଏହାର ଆନ୍ସର୍ ପାଇଯିବେ କି ପିଲା ଭଲ ମାର୍କ ରଖିକି ବି କାହିଁକି ଅଦର ଷ୍ଟ୍ରିମ୍ ଚୁଜ୍ କରନ୍ତି। ମୋର ଜଣେ ସିନିୟରଙ୍କୁ ମୁଁ ପଚାରିଥିଲି କି ଆପଣଙ୍କ ଷ୍ଟ୍ରିମ୍ କ'ଣ? ସେ କହିଥିଲେ ଆର୍ଟ୍ସ। ଦେନ୍ ମୁଁ ପଚାରିଲି, ଟେନ୍ଥରେ କେତେ ମାର୍କ ଥିଲା? ସେ କହିଥିଲେ 95%। ମୁଁ କହିଲି କି ସମସ୍ତେ ତ କହନ୍ତି ଭଲ ମାର୍କ ରଖିଲେ ସାଇନ୍ସ ପଢ଼ନ୍ତି, ଆପଣଙ୍କର ତ 95% ଥିଲା, ଆର୍ଟ୍ସ କାହିଁକି ଚୁଜ୍ କଲେ? ସେ ମୋତେ ଯେଉଁ ଆନ୍ସର୍ ଦେଲେ, ସେଇଟା ଏଭ୍ରି ଷ୍ଟୁଡ଼େଣ୍ଟଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେ କହିଲେ କି ଲୋକ ତ କହିବେ, କିନ୍ତୁ ପାଠ ତ ମୁଁ ପଢ଼ିବି। ଯେଉଁ ଲାଇନ୍ରେ ଗଲେ ମୋ ଗୋଲ୍କୁ ମୁଁ ଇଜିଲି ଟଚ୍ କରିପାରିବି, ମୁଁ ସେ ଲାଇନ୍କୁ ହିଁ ପସନ୍ଦ କଲି। ଆଉ କହିଥିଲେ, ମୋ ଏମ୍ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ମୁଁ ସେତେବେଳେ ପଚାରିଥିଲି, ସାଇନ୍ସ ନେଇଥିଲେ ବି ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହୋଇପାରିଥାନ୍ତେ। ସେ କହିଥିଲେ କି ସାଇନ୍ସ ନେଇଥିଲେ ହେଇଥାନ୍ତା, କିନ୍ତୁ ସୋସାଇଟିକୁ ନେଇ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ଯଦି ମୁଁ ସୋସାଇଟିକୁ ଆଗରୁ ପଢ଼ିଥିବି, ମୋତେ ୟୁପିଏସ୍ସି କି ଓପିଏସ୍ସି କ୍ରାକ୍ କରିବାକୁ ଇଜି ହେବ। ଏଇଠୁ ଆପଣ ଗୋଟେ କଥା ବୁଝିଯାଆନ୍ତୁ କି ଷ୍ଟ୍ରିମ୍ରେ ଭଲ ଖରାପ କିଛି ନଥାଏ। ଯେଉଁ ଲାଇନ୍ରେ ଗଲେ ଆପଣ ଆପଣଙ୍କ ଗୋଲ୍କୁ ଇଜିଲି ଟଚ୍ କରିପାରିବେ, ସେ ଷ୍ଟ୍ରିମ୍ ହିଁ ଆପଣଙ୍କ ପାଇଁ ବେଷ୍ଟ। ଆଜି ମୁଁ ଆପଣଙ୍କୁ ମୋର ଗୋଟେ ଛୋଟ ଅନୁଭୂତି କହିବି। ଏଥିରୁ ଆପଣ ଜାଣିପାରିବେ କି ଆପଣଙ୍କ ପାଇଁ କେଉଁ ଷ୍ଟ୍ରିମ୍ ବେଷ୍ଟ। ଦୁଇ ଜଣ ଏକ୍ସ ଷ୍ଟୁଡ଼େଣ୍ଟ କଲେଜକୁ ଯାଇଥିଲେ, ଜଣେ ଆର୍ଟ୍ସ ଆଉ ଜଣେ ସାଇନ୍ସ। କଲେଜ ପ୍ରିନ୍ସିପାଲଙ୍କ ସହ ଦେଖାହେଲା। ଯିଏ ସାଇନ୍ସ ପଢ଼ୁଥିଲେ, ସାର୍ ତାକୁ ପଚାରିଲେ, ଏବେ ତୁ କ'ଣ କରୁଛୁ? ସେ କହିଲା କି ସାର୍, ମୋର ବିଏସ୍ସି କମ୍ପ୍ଲିଟ୍। ଆଉ ଯିଏ ଆର୍ଟ୍ସ ପଢ଼ୁଥିଲା, ସାର୍ ତାକୁ ପଚାରିଲେ, ତୁ ଏବେ କ'ଣ କରୁଛୁ? ସିଏ କହିଲା କି ମୋର ଗ୍ରାଜୁଏସନ୍ ସାଂସ୍କ୍ରିଟ ଅନର୍ସରେ କମ୍ପ୍ଲିଟ୍ କରିକି ପିଜି କରିଥିଲି। ଏବେ ମୁଁ ଗୋଟେ ଅଟୋନମସ୍ କଲେଜରେ ଲେକ୍ଚରସିପ୍ କରୁଛି। ସାର୍ ସେ ସାଇନ୍ସ ପିଲାକୁ କହିଲେ, ତୋ ସାଙ୍ଗ ହେଇକି ସେ ଆଜି ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛି। ସେ ସାଇନ୍ସ ଷ୍ଟୁଡ଼େଣ୍ଟ ସେଠି ସାର୍ଙ୍କୁ କହିଥିଲା କି ସାର୍, ମୁଁ ବିଏସ୍ସି ଷ୍ଟୁଡ଼େଣ୍ଟ, ଯେତେବେଳେ ଚାହିଁବି ଜବ୍ କରିପାରିବି। ସାର୍ ତାକୁ କହିଥିଲେ, ତୋର ଏଇ ମେଣ୍ଟାଲିଟି ପାଇଁ ତୁ ଆଜି ଯାଏଁ ଜବ୍ କରିନୁ। ଆଉ କହିଥିଲେ କି ତୁ ବିଏସ୍ସି ପଢ଼ିଛୁ ସତ, କିନ୍ତୁ ତୋ ପାଠର ଦେଢ଼ ଟଙ୍କାର ମୂଲ୍ୟ ନାହିଁ। ସାର୍ ସେଠି ବୁଝେଇକି କହିଥିଲେ, ପାଠର ମୂଲ୍ୟ ସେତେବେଳେ ରହିବ କି ଯେତେବେଳେ ତୋ ପାଠକୁ ନେଇ ତୁ ନୂଆ ପରିଚୟଟିଏ ସୃଷ୍ଟି କରିପାରିବୁ। ତୁ ଦଶମ ପାସ୍ ଆଉଟ୍ ହୋ ବା ବିଏସ୍ସି ପାସ୍ ଆଉଟ୍ ହେଇଥା, ବିଏସ୍ସି ହେଉ ବା ପ୍ଲସ୍ ଟୁ, ପାଠର ମର୍ଯ୍ୟାଦା ସେତେବେଳେ ରହିବ ଯେଉଁ ପାଠ ପଢ଼ିବା ସହିତ ପଢ଼େଇ ବି ପାରୁଥିବ। ଏହି କଥା ଶୁଣିଲା ପରେ ଆପଣମାନେ ବୁଝି ଯାଇଥିବେ କି ଲାଇଫ୍ରେ ଯାହା ବି ପଢ଼, ତାକୁ ପଢ଼ିବା ସହ ପଢ଼େଇ ପାରୁଥିବ ଆଉ ସେ ପାଠ ମାଧ୍ୟମରେ ନୂତନ ପରିଚୟଟିଏ ସୃଷ୍ଟି କରିପାରିବ। କ୍ୟାରିୟର ହେଉଛି ଏଇଟା, 10th pass out ପରେ ସବୁଠାରୁ ଭଲ ଷ୍ଟ୍ରିମ୍ ହେଉଛି ଯେଉଁଥିରେ ନିଜର ବେଷ୍ଟ ଦେଇପାରିବ। ଆଶା କରୁଛି ଷ୍ଟ୍ରିମ୍କୁ ନେଇ ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହିବନି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।